ଶେଷ ହୋଇଛି ଖୁଦ୍ରକୁଣୀ ଓଷା। ଆଜି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ମଙ୍ଗଳା। ନିଆରା ଢଙ୍ଗରେ ମାଙ୍କ ପ୍ରତିମୂର୍ତ୍ତିକୁ ଋଷିକୁଲ୍ୟା ନଦୀରେ ବିସର୍ଜନ କରିଛନ୍ତି ଯୁବତୀମାନେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଜାର ସାହିରେ ଯୁବତୀମାନେ ଦୀର୍ଘ ଏକ ମାସ ଧରି କରିଥିଲେ ଖୁଦ୍ରକୁଣୀ ଓଷା। ଭଉଣୀମାନେ ନିଜ ଭାଇର ଶୁଭ ମନାସି ଏହି ଓଷା ବେଶ ନିଷ୍ଠାର ସହିତ ପାଳନ କରିଆସୁଥିଲେ। ଭାଦ୍ର ମାସର ଚାରୋଟି ରବିବାର ମା ମଙ୍ଗଳାଙ୍କୁ ପୂଜା କରିଥିଲେ ଯୁବତୀମାନେ। ଗତକାଲି ବିଳମ୍ବିତ ରାତିରେ ମାଙ୍କର ପୂଜା ସରିବା ପରେ ଆଜି ସକାଳୁ ବଜାର ସାହିରୁ ଏକ ବିରାଟ ପଟୁଆରେ ମାଙ୍କୁ ଧରି ସହର ପରିକ୍ରମା କରିଥିଲେ ଯୁବତୀମାନେ। କୁନି କୁନି ଝିଅମାନେ ସାତ ଜଣ ସାଧବ ବୋହୂ ଏବଂ ପୁଅ ସହ ତପଇ ବେଶରେ ନିଜକୁ ସଜ୍ଜିତ କରି ଏକ ବୋଇତରେ ବସି ସହର ବୁଲିଥିଲେ। ଏଭଳି ନିଆରା ଓଷାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଆଡ଼ମ୍ବର ସହକାରେ ସହର ପରିକ୍ରମା କରିବା ପରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ଋଷିକୁଲ୍ୟା ନଦୀରେ ବିସର୍ଜନ କରିଥିଲେ। ସକାଳେ ଖରାବେଳେ ପୂଜା କରିକି ଏ ଓଷା ଆରମ୍ଭ କରିଥାଉ, ଆଉ ଶେଷ ବି ମଧ୍ୟ କରିଥାଉ। ସନ୍ଧ୍ୟାବେଳେ ବହୁତ ପୂଜା ହୁଏ, ଆଉ ବହୁତ ଲୋକମାନେ ବି ଆସିଥାନ୍ତି ଆମ ପୂଜା ପାଖକୁ। ବହୁତ ଧୁମଧାମରେ ପୂଜା ଆରମ୍ଭ ହୋଇଥାଏ।